हेलो हाय नमस्कार जय जगन्नाथ। आज ମୁଁ ଆସିଛି ଆମ ଗାଁଠୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଲୁବରସିଂ ଗ୍ରାମଠୁ ମେନ୍ ରୋଡ଼ରୁ 1 କିଲୋମିଟର ପାହାଡ଼ ଉପରେ ଅବସ୍ଥିତ ଭଗବାନ ଶିବଶଙ୍କରଙ୍କର ମନ୍ଦିରକୁ। ତ ଆପଣମାନେ ଦେଖିପାରୁଥିବେ ବହୁତ ହିଁ ସୁନ୍ଦର ହେଇଛି ମନ୍ଦିରଟା। ଇନଫ୍ୟାକ୍ଟ ମନ୍ଦିର କାମ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ବଟ୍ ଯେତିକି ମୁଁ ପୂଜାରୀଙ୍କ ସହ କଥାବାର୍ତ୍ତା ହେଲି କି ମନ୍ଦିର କାମ ପାଇଁ କିଛି ଆର୍ଥିକ ସହାୟତା ଦରକାର, ତାପରେ ଯାଇକି ମନ୍ଦିର ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଘଞ୍ଚ ଅରଣ୍ୟ ମଧ୍ୟରେ ଭଗବାନ ଶିବଶଙ୍କରଙ୍କର ଏତେ ସୁନ୍ଦର ଭବ୍ୟ ମନ୍ଦିର ହେଇଛି। ଆପଣମାନେ ଦେଖିପାରୁଥିବେ ପଛରେ କେତେ ସୁନ୍ଦର ପାହାଡ଼ ଅଛି। ତ ଯଦି ଆପଣମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଛନ୍ତି ଏବଂ ଗୋଟେ ପାଖ ଜାଗା ଯେଉଁଟାକି ମେନ୍ ରୋଡ଼ରୁ ମତଲବ କମ୍ୟୁନିକେସନ୍ର ମଧ୍ୟ ସୁବିଧା ଅଛି ଏଠାରେ, ତ ମୁଁ ରେକମେଣ୍ଡେସନ୍ କରିବି କି ଆପଣମାନେ ଏଠାକୁ ଆସନ୍ତୁ, ଠାକୁରଙ୍କର ଦର୍ଶନ କରନ୍ତୁ ଏବଂ ଏ ସୁନ୍ଦର ପ୍ରକୃତିର ଉପଭୋଗ କରନ୍ତୁ। ଧନ୍ୟବାଦ।